ବୌଦ୍ଧ ଜିଲ୍ଲାରେ ଲଗାଣ ଲଘୁଚାପ ବର୍ଷା ପରେ ଏବେ ବନ୍ୟାର ଦୁର୍ବିପାକ। ବନ୍ୟାରେ ଦୀର୍ଘ 6 ଦିନ ଧରି ଲୋକମାନେ ଏବେ ଜଳବନ୍ଦୀ ଘେରରେ ରହିଛନ୍ତି। ଉପର ମୁଣ୍ଡରେ ହୀରାକୁଦର ଗେଟ୍ ଖୋଲିବା ଫଳରେ ଏବେ ବୌଦ୍ଧର ବିଭିନ୍ନ ଗାଁରେ ପାଣି ପଶିଛି, ଯାହାଫଳରେ ଲୋକମାନେ ଜଳବନ୍ଦୀ ଘେରରେ ରହିଛନ୍ତି। ତେବେ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କିଭଳି ଭାବରେ ଲୋକମାନେ ଆସୁଛନ୍ତି ଜଳବନ୍ଦୀ ଘେରରୁ ଆଉ ଗାଁ ଛାଡ଼ିକି ଉପର ମୁଣ୍ଡକୁ ପଳାଇ ଆସୁଛନ୍ତି। ନିହାତି ଭାବରେ ଦେଖାଇବାକୁ ଚାହିଁବି କିଭଳି ଭାବରେ ଲୋକମାନେ ଦୂରରୁ ଆସୁଛନ୍ତି। ତେବେ ଆମ ସାଙ୍ଗରେ କିଛି ଗ୍ରାମବାସୀ ଅଛନ୍ତି, ତ ତାଙ୍କଠାରୁ ପଚାରିବୁ ଯେ ସିଧାସଳଖ ସେମାନେ କିଭଳି ଭାବରେ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ କ'ଣ କହିବେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ବହୁତ ଆଜ୍ଞା ଅସୁବିଧାରେ 6 ଦିନ କାଳ ହେଲା ଆଜିକି ଆମର ମାନେ ଚୁଲି ବି ଭଲରେ ଜଳୁନି କହିବାକୁ ଗଲେ। 6 ଦିନ କାଳ ହେଲା ଏମିତି ମାନେ ବର୍ଷା ତ ଲାଗୁ ରହିଲା 2-3 ଦିନ 4 ଦିନ ଖଣ୍ଡେ ରହିଲା। ତାପରେ ବନ୍ୟା ତ ଧୀରେ ଧୀରେ ମାଡ଼ି ମାଡ଼ି ଆସିଲା କୂଅକୁ, ଆସିଲା ପରେ ଆମର ଘର ଦ୍ୱାରା ଧୀରେ ଧୀରେ ଭାସି ଭାସି ଗଲା ପରେ ଧୀରେ ଧୀରେ ଆମେ ଜିନିଷପତ୍ର ବୋହି ଉଚ୍ଚ ସ୍ଥାନକୁ ଆସିକି ରହୁଛୁ। ତ ନିହାତି ଭାବରେ ଦେଖୁଥିଲେ କିଭଳି ଭାବରେ ସେମାନେ ଉଚ୍ଚ ସ୍ଥାନକୁ ପଳାଇ ଆସୁଛନ୍ତି ଆଉ ନିଜ ଗ୍ରାମ ଭିଟାମାଟିକୁ ଛାଡ଼ି ଏବେ ଉଚ୍ଚ ସ୍ଥାନରେ ଆସିକି ବାସ କରିବାକୁ ଚାହୁଁଛନ୍ତି। ଆମ ସାଙ୍ଗରେ ଜଣେ ମଉସା ଅଛନ୍ତି, ମଉସା କ'ଣ କହିବେ କେମିତି ଅସୁବିଧାରେ ଅଛନ୍ତି? ଆଜ୍ଞା, ତା ପାଇଁ ପଢ଼ି ମାଡ଼ିକି ରହିଛେ, ଗାଁରୁ ବାହାରିକି ଆମେ କେନାଡ଼େ ଦୋକାନ ବାଟ ବି ଯାଇପାରୁ ନାହିଁ, ବାଟଘାଟ ନାହିଁ, ସବୁବେଳେ ତୁଣ୍ଟି ଦେଇକି ରହିଛେ, ଆଉ ଖାଇବା ପିଇବା ଭାରି ହଇରାଣ ହେଉଛୁ। କେହି ବି ଆମକୁ ସରପଞ୍ଚ କି ସମିତି ମେମ୍ବର କି ଯିଏ ବି ହେଲେ ବି କେହି ସାହାଯ୍ୟ କରିବା ନାହିଁ, ଆମେ ବହୁତ ଅସୁବିଧାରେ ଚଳୁଛୁ, ଏଇଠି ବର୍ତ୍ତମାନ ଆସିପାରିବା ନାହିଁ କେହି। ତ ନିହାତି ଭାବରେ ଦେଖୁଥିଲେ ଯେଉଁଭଳି ଭାବେ ଜଳବନ୍ଦୀ ଏବେ ଜଳ ମହାନଦୀରେ ବଢ଼ିବା ଫଳରେ ହୀରାକୁଦ ଗେଟ୍ ଖୋଲିବା ଫଳରେ ଗାଁରେ ଏବେ ଜଳ ଭର୍ତ୍ତି ହୋଇଛି, ଯାହାଫଳରେ ସେମାନେ ଭିଟାମାଟି ଛାଡ଼ିଛନ୍ତି। ଭିଟାମାଟିର ସମସ୍ତ ଜିନିଷପତ୍ର ଧରି ଏବେ ଉପର ମୁଣ୍ଡକୁ ପଳାଇ ଆସୁଛନ୍ତି ଗାଁ ଗ୍ରାମବାସୀ। ତେବେ ଆଜ୍ଞା କ'ଣ କହିବେ କିଭଳି ଭାବେ ଅସୁବିଧାରେ ରହିଛନ୍ତି? ଆଜ୍ଞା, ବନ୍ୟା ତ ଦେଖୁ 6 ଦିନ ହେଲାନ ପ୍ରାୟ ଯେଉଁ ପ୍ରକାର ବନ୍ୟା ଉତ୍ପାଦ ଦେଖେଇଛି ଆମକୁ, ଆମେ ପୁରା ଘର ଦ୍ୱାର ତ ପାଣି, ପୁରା ଚୁଲିରେ ବି ପାଣି, ଆମେ ରୋଷେଇ ବି କରିପାରୁନାହିଁ। ତାପରେ 100 ଏକର ଜମିବାଡ଼ି ତ ଆମର ସବୁ ଗଲା ଆଜ୍ଞା। ଆର ଏବେ କୌଣସି ପ୍ରଶାସନ ସରପଞ୍ଚ ବିଡ଼ିଓ ତହସିଲଦାର କି କଲେକ୍ଟର ବି ଆମର ଏରିଆକୁ ଟିକେ ବି ଭେଜଗୁଡ଼ା ଏରିଆ ମେନ୍ ହେଲା, ଆମେ ହେଉଛୁ ଭେଜଗୁଡ଼ାବାସୀ, ଭେଜଗୁଡ଼ା ଏରିଆକୁ ବି ଦେଖା ନାହିଁ ବୋଲେ ଆମେ କେମିତି ଚଳୁଥିଲୁ ସେଇଟା ଚିନ୍ତା କରିବା କଥା। କ'ଣ କହିବେ ପ୍ରଶାସନକୁ? ପ୍ରଶାସନକୁ ଅନୁରୋଧ କରୁଛୁ ଇମିଡ଼ିଏଟ୍ ଆମର ଭେଜଗୁଡ଼ା ଆସିକି ଦେଖନ୍ତୁ, ଆପଣ ନିଜ ଆଖିରେ ଦେଖନ୍ତୁ ଆର ଗ୍ରାମବାସୀ କେମିତି ହିସାବରେ ଚଳୁଛନ୍, ତେଲ ଋଣ ଟିକେ ହାଟ ବାଟ ବି କରିନେବା, ଯାହାଫଳରେ ଯେତିକି ଦିନ ଥିଲା 6 ଦିନ 7 ଦିନ ହେଲା ଲଗଣା ବର୍ଷା ଲଘୁଚାପ ବର୍ଷା ପରେ ଯାହା ଦୋକାନ ବାଡ଼ି ଯାହା ଟିକେ ଯାହା ଆଳୁ ବାଇଗଣ ଯେତିକି ଯାହା ଥିଲା ସେଯାକ ବି ସରିଗଲାନ ବୋଲେ ଆମେ ଏବେ ଚଳୁମୁ କେମିତିକି? ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପ୍ରଶାସନର ନାହିଁ। ତ ଦେଖୁଥିଲେ ନିହାତି ଭାବରେ ସେ ପ୍ରଶାସନ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଗ୍ରାମବାସୀଙ୍କ ପାଖରେ ଯେଉଁ ଭେଜିଗୁରା ଗ୍ରାମ ରହିଛି ତାଙ୍କ ପାଖରେ ପହଞ୍ଚି ନାହାନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆଜ୍ଞା କ'ଣ କହିବେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିଲାନି? 6 ଦିନ ତ ବନ୍ୟା ଲାଗିକି ରହିଛେ, ବନ୍ୟା ପାଣି ବର୍ତ୍ତମାନ ବଢ଼ିବାର ଲାଗିଛେ, ତ 6 ଦିନ ହେଲା ପରେ ବି ଜିଲ୍ଲା ପ୍ରଶାସନ ନାହିଁ କି ମାନେ ବ୍ଲକ ପ୍ରଶାସନ ନାହିଁ କି କେହି ନାହିଁ, ଜନପ୍ରତିନିଧି ବି ନାହିଁ। ତ 6 ଦିନ ହେଲାନ ଲୋକମାନେ ଗାଁ ଭିତରେ ଏକା ରହିଛନ୍, ତାପରେ ଲକଡାଉନ ସମୟରେ କୁଆଡ଼େ ବି ଯାଇ ନାଇଁ ପାର୍ବାକୁ, ତ ଯେହେତୁ ବନ୍ୟା ଯେହେତୁ ଜଳବନ୍ଦୀରେ ରହିଛନ୍ ତ ତେଲ ଲୁଣ ପାଇଁ ବି କୁଆଡ଼େ ବି ଯାଇ ନାଇଁ ପାର୍ବାକୁ, ତ ସେଥିଲାଗି କିଛି ନାହିଁ ହେଲେ ପ୍ରଶାସନ ଆସିକିନି ଟିକେ ନଜର କରିବା କଥା ଯେ ଲୋକଙ୍କୁ ଟିକେ ଦେଖିକି ଯିବା କଥା, କମ୍ ସେ କମ୍ ଏତିକି ବି ନାହିଁ, ଶୁଖା ଖାଦ୍ୟ ଟିକେ ନାହିଁ, ରିଲିଫ୍ ଟିକେ ନାହିଁ, ତ ଲୋକ କେମିତି ଚଳିବେ? ଚାଷୀ ଭାଇମାନେ କେତେ ଦୁଃଖରେ ଅଛନ୍ ସେଟା ଆମେ ହିଁ ସେଟା ଜାଣୁଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ରହିକି ସେ କାଣା କରୁଛୁ ଆମେ ବି କିଛି କହିନାହିଁ, ତେଣୁକରି ଆମକୁ ସାହାଯ୍ୟ ସହଯୋଗ ଟିକେ ଦରକାର। ତ ନିହାତି ଭାବରେ ଦେଖୁଥିଲେ ନିହାତି ଭାବରେ ଚାଷୀ ଭାଇମାନେ ହଇରାଣ ରହିଛନ୍ତି ଆଉ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ତ ଆମ ସାଙ୍ଗରେ ଜଣେ ମାଉସୀ ଅଛନ୍ତି, ତାଙ୍କଠାରୁ ପଚାରେ ମାଉସୀ କାଣ କହିବେ କେମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି? ଆମେ 6 ଦିନ ହେଲାନ ଅସୁବିଧାରେ ଅଛୁ, ଆମକୁ ଖାଦ୍ୟ ଦେଲା ନାହିଁ, କାହିଁ ବାଟ ନାହିଁ, ଘାଟ ନାହିଁ, ଯିବା ଲାଗି ତେଲ ନାହିଁ, ନୁଣ ନାହିଁ, ଚୁଲିରେ ପାଣି ବାହାରିଛେ, ଘେର ଦେଇଛେ ପାଣି ସବୁଆଡ଼େ, 6 ଦିନ କାଳ ଖାଦ୍ୟ ନାହିଁ, ଆମେ କେମିତି ଚଳୁ? ଘର କେମିତି ରହିଛି? ଘର ଉଦା ହେଇକି ଚୁଲିରୁ ପାଣି ବାହାରିକି ରହିଛି। ଚାଷ ଜମି ତମର ଥିଲା କାଁ ହେଇଛି? ଚାଷ ଜମି ଆମର ଚାଷ ଜମି ତ ଘର ମାରିକି ନ ରହିଛେ, ଯେମିତି ରହିଛୁ ସେମିତି ନ ପାଣି ମାରିକି ରହିଛେ। ତ ନିହାତି ଭାବରେ ଦେଖୁଥିଲେ କିଭଳି ଭାବରେ ଗ୍ରାମବାସୀମାନେ ହଇରାଣ ହେଇକି ଅଛନ୍ତି, ଯେଉଁ ଚାଷ ଜମି ଏଥର ଦୂରରେ ବହୁତ ଡେରିରେ ଚାଷ ଆରମ୍ଭ ହୋଇଥିଲା, କିନ୍ତୁ ଦେଖିବାକୁ ଚାହିଁବି ସିଧାସଳଖ କିଭଳି ଭାବରେ ଏଗୁଡ଼ିକ ହେଉଛି, ମୁଁ ଦେଖିବାକୁ ଚାହିଁବି ସବୁଯାକ ହେଉଛି ଚାଷ ଜମି, ବେଜିଗୁରା ଅଞ୍ଚଳର ସବୁଯାକ ଚାଷ ଜମି, ଚାଷ ଜମିରେ ସବୁଠି ଧାନ ଚାଷ ହୋଇଥିଲା, କିନ୍ତୁ ଏଇ ଯେଉଁ ଦୁର୍ବିପାକ ବନ୍ୟା ଆସିଛି ଜଳ ଫୁଲିବା ଫଳରେ ସମସ୍ତ ଅଞ୍ଚଳର ସମସ୍ତ ଚାଷ ଜମି ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ି ରହିଛି। ଆଜିକୁ 6 ଦିନ ଧରି ହେକ୍ଟର ହେକ୍ଟର ଚାଷ ଜମିରେ ପୁରା ବନ୍ୟା ପାଣି ମାଡ଼ିକି ରହିଛି। ତେବେ ନିହାତି ଭାବରେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏମାନଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ଆସିନାହିଁ କି ରିଲିଫ୍ ସାମଗ୍ରୀ ମଧ୍ୟ ପହଞ୍ଚି ନାହିଁ। ତେବେ ଅନ୍ୟପଟରେ ଦେଖିବାକୁ ଗଲେ ଗ୍ରାମବାସୀମାନେ ନିଜ ସ୍ଥାନରୁ ଉଚ୍ଚ ସ୍ଥାନକୁ ଯିବାକୁ ବାହାରିଲେଣି ଆଉ ଆସିବି ସାରିଲେଣି ଅନେକ, ଘରେ ପାଣି, ଜମିର ପାଣି। ତେବେ ଚାଷୀଙ୍କ ମୁଣ୍ଡରେ ଯେତିକି କଷ୍ଟ, ଗ୍ରାମବାସୀ ମଧ୍ୟ
ସେତିକି କଷ୍ଟରେ ଜୀବନଯାପନ କରୁଛନ୍ତି। ତେବେ ଆଗକୁ ଦେଖିବାର କଥା ଜିଲ୍ଲା ପ୍ରଶାସନ ଏମାନଙ୍କ ଦୁଃଖ କେବେ ଶୁଣୁଛି ଆଉ ଏହାଙ୍କ ପାଖରେ କେବେ ରିଲିଫ ସାମଗ୍ରୀ ପହଞ୍ଚୁଛି। ବୌଦ୍ଧର ଶାଶ୍ୱତ ଦାସ, ଅର୍ଗସ ନ୍ୟୁଜ।